ଆପଣମାନଙ୍କ ବର୍ତ୍ତମାନ ଆମର ବୈଦ୍ୟୁତିକ ଗଣମାଧ୍ୟମ ପହଞ୍ଚିଛି ହାଇକୋର୍ଟ କଡ଼ା, କଟକର ହାଇକୋର୍ଟ କଡ଼ା, ପ୍ରସିଦ୍ଧ ହାଇକୋର୍ଟ, ଓଡ଼ିଶାର ହାଇକୋର୍ଟ, ସେଇଠି ଆମେ ପହଞ୍ଚିଛୁ। ଏଠି ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଦୁର୍ଲଭ ଜିନିଷ, ଯେଉଁଟାକି ଆମ କଟକରେ ବିରଳ, ଓଡ଼ିଶାରେ ବିରଳ, ସାରା ବିଶ୍ୱରେ ମଧ୍ୟ ବିରଳ ହେଇପାରେ। ଏଇଟା ଗୋଟେ ବିରାଟ ପ୍ରଶ୍ନ ଅଛି। ଏଠି ସୁଲଭ ଶୌଚାଳୟ, ଏଇଟାକୁ ସୁଲଭ ଶୌଚାଳୟ କହିଲେ, ତାକୁ ଦୁର୍ଲଭ ଶୌଚାଳୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସୁଲଭ ଶୌଚାଳୟ, ଦେୟମୁକ୍ତ ଶୌଚାଳୟ। ଦେଖନ୍ତୁ କି ଅବସ୍ଥା ଏଠି, ଏଠି କିଭଳି ଭାବରେ ଅବସ୍ଥାରେ ଏଇ ଯୋଉ ଲୋକମାନେ ଆସୁଛନ୍ତି। ସାମ୍ନାରେ ୟା ଏଇ ସୁଲଭ ଶୌଚାଳୟ ସମ୍ମୁଖରେ ଅଛି ଡିଆରଡିଏଙ୍କର ଅଫିସ। ଏଠି ଜଣେ ବରିଷ୍ଠ ଆଇଏଏସ୍ ଅଫିସର ବସୁଛନ୍ତି। ତା ସାମ୍ନାରେ ଅଛି ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି ଜଣେ ବରିଷ୍ଠ ଓଇଏସ୍ ଅଫିସର ବସୁଛନ୍ତି। ଏଠି ମଧ୍ୟ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ, ଯୋଉ ଜଣେ ଆଇପିଏସ୍ ଅଫିସର ବସୁଛନ୍ତି। ୟାର କଡ଼ ପାର୍ଶ୍ୱରେ ସବ୍ କଲେକ୍ଟରଙ୍କ ଅଫିସ, କଲେକ୍ଟରଙ୍କ ଅଫିସ। ଏଇ ବାଟ ଦେଇ ସମସ୍ତେ ଯାଉଛନ୍ତି, କିନ୍ତୁ କାହାର ନିଘା ନାହିଁ ଏଠି କ'ଣ ଚାଲିଛି ଆଉ କ'ଣ ହେଉଛି, କି ଅପରିଷ୍କାର କଟକ ସହର। ଏଠି କଟକର ମହାନଗର ନିଗମ, ଜିଲ୍ଲା ପ୍ରଶାସନ ସ୍ୱଚ୍ଛତାର ବାଣ୍ଟୁଥିଲା ବେଳେ ସ୍ୱଚ୍ଛ, ଆମେ ସ୍ୱଚ୍ଛ, ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିଲା ବେଳେ ଏଭଳି କିଭଳି ଭାବରେ ଶୌଚାଳୟ ଅସ୍ୱଚ୍ଛ ଅବସ୍ଥାରେ ଅଛି ଆପଣ ଦେଖନ୍ତୁ। ଏଠି ଏଇ ଶୌଚାଳୟ କଡ଼ରେ ଏକ ଓପଲଫେଡ୍ କୁ ଦିଆଯାଇଛି ପରମିଶନ ଯେ ଓପଲଫେଡ୍ ଖୋଲିବ, କିନ୍ତୁ ଏଠି ଏଇ ଯୋଉ ବରିଷ୍ଠ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟକାରୀ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଏ କର୍ମଚାରୀ ମାନେ ମଧ୍ୟ ଆସି ଏଠି ଚାହା ପାଣି ସବୁ ଖାଉଛନ୍ତି। କିଭଳି ଭାବରେ କଡ଼ରେ ପାଇପ୍, ଯୋଉ ମଇଳା ଟାଙ୍କି ଏଠି ହେଇଛି, ଏଇ ମଇଳା ଟାଙ୍କି ପାଖରେ ସେମାନେ ଚାହା ପାଣି ସବୁ ଖାଉଛନ୍ତି। କରୋନା ସଂକ୍ରମଣ ଭୟକୁ ଆଖି ଆଗରେ ରଖି ଯଦି ଜିଲ୍ଲା ପ୍ରଶାସନ ସବୁ ଯାକ ଦୃଷ୍ଟି ଦେଉଛି, ଏଇଟାକୁ କେମିତି ବାଦ ପଡ଼ିଛି, ଏଇଟା ଗୋଟେ ବିରାଟ ପ୍ରଶ୍ନ ଅଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ ଏ ଶୌଚାଳୟର ଅବସ୍ଥା କ'ଣ, କିଭଳି ଭାବରେ ଚାଲିଛି ଏ ଶୌଚାଳୟ ଦେଖନ୍ତୁ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦୟାକରି ଯୋଉ ଅନୁରୋଧ କରୁଛୁ ଏଇ ଜିଲ୍ଲା ପ୍ରଶାସନକୁ ଯେ ସରକାର ଦୃଷ୍ଟି ଦିଅନ୍ତୁ। ଏ ଦେଖନ୍ତୁ ଏ ଶୌଚାଳୟ କିଭଳି ଭାବରେ ଚାଲିଛି। ଏଇଟା ସୁଲଭ ଶୌଚାଳୟ ନୁହେଁ, ଏଇଟା ଦୁର୍ଲଭ ଶୌଚାଳୟ। ଦେଖନ୍ତୁ କିଭଳି ଭାବରେ ଏହାର ଲାଟ୍ରିନ୍ ବାଥରୁମ୍ କିଭଳି ଭାବରେ ସବୁ ଚାଲିଛି, ଦୟାକରି ଟିକେ ଦେଖନ୍ତୁ। ଆଉ ଜିଲ୍ଲା ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ନିବେଦନ କରୁଛୁ ଯେ ଦୃଷ୍ଟି ଦିଅନ୍ତୁ ଆଉ ସ୍ୱଚ୍ଛତା ଆଣନ୍ତୁ ଆଉ ଲୋକମାନଙ୍କୁ ଆରୋଗ୍ୟ କରନ୍ତୁ, ନିରୋଗ ମୁକ୍ତ କରନ୍ତୁ, ରୋଗମୁକ୍ତ କରନ୍ତୁ।